ରାଜ୍ୟରେ ଉପେକ୍ଷିତ ଦିବ୍ୟାଙ୍ଗ, ବହୁ ଯୋଜନା ପରେ ବି ମିଳୁନି ସହାୟତା। ଆତ୍ମନିର୍ଭରଶୀଳ ହୋଇ ଚଳିବା ମଧ୍ୟ ସେମାନଙ୍କ ଭାଗ୍ୟରେ ଜୁଟିବା ନୁହେଁ। ସମ୍ବଲପୁର ନାକଟି ଦେଉଳର ମନୋଜ କୁମାର ସାହୁ ଜନ୍ମରୁ ଦିବ୍ୟାଙ୍ଗ, କଥା ସ୍ପଷ୍ଟ ଶୁଭେନି କି ଭଲସେ ଚାଲିପାରନ୍ତି ନାହିଁ। ଏ ସବୁ ସତ୍ତ୍ୱେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ମନୋଜ ପାନ ଦୋକାନଟିଏ କରିଛନ୍ତି। ହେଲେ ସାହି ପଡ଼ିଶା ଲୋକଙ୍କ ଅତ୍ୟାଚାର ଅତିଷ୍ଠ ହେଲାଣି। ମନୋଜ ଅଭିଯୋଗ କରିଛନ୍ତି ଯେ ଘର ପାଖରେ ଘର କରିଥିବା କିଛି ବ୍ୟକ୍ତିଙ୍କ ପାଇଖାନା ପାଣି ମନୋଜଙ୍କ ଘର ବାରଣ୍ଡାରେ ପଶୁଛି। ଡ୍ରେନ୍ ସୁବିଧା ନଥିବାରୁ ଏମାନଙ୍କ ସମସ୍ତ ପାଇଖାନା ପାଣି ଘର ସମ୍ମୁଖରେ ଜମି ରହିବା ସହ ଦୁର୍ଗନ୍ଧ ହେଉଛି, ଫଳରେ ଦୁର୍ବିସହ ଜୀବନ ବଞ୍ଚିବା ସହ ସେଠାରେ ଘର କରି ରହିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି ମନୋଜ। ତେବେ ଏଭଳି ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଭଳି ଅବସ୍ଥା ଭୋଗୁଛନ୍ତି ମନୋଜ। ପାଣି ଗନ୍ଧ ହେଉଥିଲା, ବାଧ୍ୟ ଦୋକାନ ଖୋଲି ହଉନି, ଦେଇ ଦେଇ କେତେ ଥର ଥାନା ଗଲାଣି, ଥାନାକୁ କ'ଣ କରୁଛନ୍ତି କେତେ ନାହିଁ, କେତ ନାଗିଛି ମୋତେ ଜାଗା ଉଠେଇ ଦିଅ, ଅଲଗା ଜାଗା ଦରକାର ଦୋକାନଦାର ପାଇଁ। ଦୋକାନରେ କେତେ ରୋଜଗାର ହୁଏ ଦିନକୁ? 5-10 5000 ଦିନକୁ ଲୋକ ନାହିଁ, ଏବେ ଲୋକ ନାହିଁ, ଆଗରୁ ହଉଥିଲା ବହୁତ ଗନ୍ଧ ହେଉଛି ପାଣି। ହଁ, ପୋଲିସ ଆସିକି ସମାଧାନ କରୁଛି, ତାପରେ ବି ପାଣି ତାର ବାରମ୍ବାର ପାଣି ତ ଅସୁବିଧା, ତାଙ୍କର ଜାଗା ପ୍ରୋବ୍ଲେମ, ପାଣି ଯିବା ନାହିଁ ଜାଗା ନାହିଁ, ନିଜ ବ୍ୟବସ୍ଥା ତ କରିବା କଥା, ଫେର୍ ବି ତାଙ୍କର 2-4 ଡିସିମିଲ ଜାଗା ଜଣଙ୍କର ଅଛି, ପାଣିଟା ତ ସବୁବେଳେ ଉଚ୍ଚାରୁ ତଳକୁ ଯିବ, ପ୍ରଶାସନ ଏଟା ଡ୍ରେନ୍ ଫ୍ରେନ୍ କରିବା କଥା। ମନୋଜ ଘଟଣାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ତେବେ ନ୍ୟାୟ ଭିକ୍ଷା କରି ନ୍ୟାୟ ନ ପାଇବାରୁ 100 କିଲୋମିଟର ଦୂରରୁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିବା ସେ କହିଛନ୍ତି। ଅନ୍ୟପଟେ ମନୋଜଙ୍କୁ କାହିଁକି ଏଭଳି କରାଯାଉଛି ଏବଂ 5ଟି ସଂଜ୍ଞାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରେଡ଼ାଖୋଲ ବିଜେପି ନେତା। ଏଇଟା ତ ତାର ଉଦାହରଣ, ଗୋଟେ ବିଜୁ ଜନତା ଦଳର ପ୍ରଶାସନର ଏଇଟା ଅପାରଗତା, ଏଇଟା ହିଁ ଉଦାହରଣ ମନୋଜ ସାହୁଙ୍କର। ତେବେ ଜଣେ ଦିବ୍ୟାଙ୍ଗ ନ୍ୟାୟ ପାଇଁ ପୋଲିସ ପାଖକୁ ଅନେକ ଥର ଦୌଡ଼ିବା ପରେ ମଧ୍ୟ ମିଳୁନି ନ୍ୟାୟ, ରାଜ୍ୟରେ ଏପରି ହେଉଛି ଦିବ୍ୟାଙ୍ଗଙ୍କୁ ସମ୍ମାନ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟଭଙ୍କ ରିପୋର୍ଟ, ଦର୍ଗଷ୍ଟ।